Hey guys, welcome to my new episode. ତ ଏବେ ପୁଣି ଥରେ ଗୋଟେ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ। ନୂଆ ଜାଗା, ନୂଆ ଲୋକେସନ୍, ଭଲ ଜାଗା ପୁଣି ଆସି ପହଞ୍ଚି ଯାଇଛି। ଦେଖିବା ଏଇ ଲୋକେସନ୍ ଭିଡ଼ିଓରେ ଗୋଟେ ଭଲ ଜାଗା ଚିଲିକାରେ, ମାନେ ଚିଲିକା ଚାରିଆଡ଼େ ତ ପାଣି, ଚିଲିକା ମଝିରେ ଆମର ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇଛନ୍ତି। ଆଉ ଚାଲ ଭିତରକୁ ଯିବା, ଦେଖିବା ଆଉ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ମୁଁ କହିଦେଉଛି ଏ ଜାଗାଟା ଆକ୍ଚୁଆଲି କେଉଁଠି ଅଛି। ଏଇଟା ଖୋର୍ଦ୍ଧା ଜିଲ୍ଲାର ନାଚୁ ନିକଟବର୍ତ୍ତୀ ନଈ ଗ୍ରାମରେ ଅବସ୍ଥିତ। ଆଉ ଏଠାରେ ଗୋଟେ ଛୋଟିଆ ଷ୍ଟୋରି ତ ମୁଁ କହିଦେଉଛି। ଯେତେବେଳେ ଦେଶ ସ୍ୱାଧୀନତା ଆମର ହେଇନଥିଲା, ଇଂରେଜମାନେ ବ୍ରିଟିଶମାନେ ଆସିଥିଲେ ଜଗନ୍ନାଥ ନେଇଯିବେ ବୋଲି, କିନ୍ତୁ ପୁରୀର ସେବାୟତମାନେ ଚିଲିକାରେ ପାଣିରେ ଆସି ସେ ନାଁରେ ଆସିଥିବ, କେଉଁଥିରେ ଆସିଥିବ ମୁଁ ଜାଣିନି, ସେ ଆଣିକି ଏଇ ଯେଉଁ ଚିଲିକା ମଝିରେ ଥିଲା, ଏଇଟା ଗୋଟେ ବୁଦା ଆକ୍ଚୁଆଲି। ୟା ନାଁ ଥିଲା, ଏଠି ମାନେ ବହୁତ କାଙ୍କଡ଼ ଚାଷ କରାଯାଇଥିଲା, ଯାହାଫଳରେ ୟା ନାଁ ଥିଲା କାଙ୍କଡ଼ ବୁଦା। ଆଉ ଏଇଠି ଆଣିକି ଜଗନ୍ନାଥକୁ 7 ମାସ 27 ଦିନ ଧରି ରଖାଯାଇଥିଲା, ଲୁଚେଇକି ରଖାଯାଇଥିଲା। ଜଗନ୍ନାଥକୁ ଯେତେବେଳେ ଭୋଗ କରିବା ପାଇଁ କିଛି ନଥିଲା, ଏଠି କାଙ୍କଡ଼ ଚାଷ ବହୁତ କରାଯାଇଥିଲା, ଯାହାଫଳରେ ଜଗନ୍ନାଥଙ୍କ ପାଖରେ କାଙ୍କଡ଼ ଫଳ ଅଧିକ ଲଗାଇ ଦିଆଯାଇଥିଲା। ଆଉ ଏମିତି କିଛି ଛୋଟ ଷ୍ଟୋରି ଥିଲା। ଆସିବେ ଆରାମସେ ବୁଲାବୁଲି କରିକି ଯିବେ। ଏଇଟା ହେଉଛି ମନ୍ଦିର, ଦେଖିଲେ ମନ୍ଦିର। ଗୋଟେ ଛୋଟିଆ ଜାଗାଟେ, ଚାରିପଟେ ଗଛ ଲଗା ହେଇଛି। ଦେଖିବା ପାଇଁ ଗଛ ଲଗା ହେଇଛି। ସେଇ ଯେଉଁ ଯେତିକି ମାନେ ଦେଖାଯାଉଛି, ତା ଭିତରେ ଚାରିପଟେ ସୂତା ଗୁଳିଆ ହେଇକି ଆମର ଘାସ, କେବଳ ଘାସ ସେଇଠି ଅଛି। ଆଉ ତା ଏପାରେ ଯେଉଁ ଦବ ଅଛି ଏଠି, ଏଇପଟେ ମାନେ ଏଇ ଚାରିପଟେ ଏଇପଟେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି ଏଠାରେ। ସେଠାରେ ମୁଁ ତ ଜାଣିନି କି ଗଛ ନା କହିପାରିବିନି। ତମେ ଦେଖେଇ ଦେଉଛି, ଜାଣିଥିବ କି ଗଛ ଲଗା ହେଇଛି ମୋତେ କମେଣ୍ଟରେ ନିଶ୍ଚୟ କହିବ କି ଗଛ ଲଗା ହେଇଛି। ମୁଁ ଖାଲି ଦେଖେଇ ଦେଉଛି। ଏଠି ଆମର ଆଣିବ
यही ऊपर आनिक रखिब यही ऊपर रखिकी दीप लगे पार किसी असुविधा ना यही ऊपर दीप आनिक लगे पार जो धूपकाठी बा डीएसएल खोला हाँ कि आणुंट से आणिकी एपट सेपट न फोपाड़ी ये डस्टबिन व्यवहार कर एपट सेपट जगह देख तुम देखो नीट एंड पूरा क्लीन अच्छी कुआड़े भी टिके हेले भी किसी पड़ी ना माने कागज फागज किसी भी ना पूरा नीट एंड क्लीन एठाकर जी अच्छा आमर हेड अच्छा दायित्व बुझाबुझी कर अच्छा बहुत बहुत धन्यवाद दूसरी जगटा बहुत नीट एंड क्लीन रखिंट बहुत खुशी लगुच शांति लगुच भल जगह फैमिली सहित आस बट गणेश देख लिखाई बट गणेश पूरा परिष्कार निर्मल होहाला ना पूरा शांति लगुच आप आसबे आराम से आसिकी बुलाली करेंगे किसी असुविधा ना भल लगुच भल जगह आउ तो बहुत बढ़िया अच्छी ये पानी सुविधा अपना आसबे किसी असुविधा ना पानी सुविधा बहुत बढ़िया अच्छी देखिए पानी किसी ना तो देखीदेली जगह केमती कौन अच्छे समस्त आपण मैंने सुनिश्चित ये प्लेस को आसतु बुलिकी जातु थोड़े आई होप ये ब्लॉग तुमको पसंद आई जो चैनल नुआ आस सब्सक्राइब करदेव पाखे बेल आइकन को दबाई दो पुणी देखा किसी नुआ ब्लॉग किसी नुआ जाए किसी नुआ लोकेशन रे बाय थैंक्स फॉर वाचिंग।